ଆଜିର ଦୁନିଆଟା ହଉଛି ପୁରା ସ୍ୱାର୍ଥପର। ପାଖରେ ପଇସା ଥିଲେ ସମସ୍ତେ ନିଜର, ଆଉ ଯଦି ପାଖରେ ପଇସା ନାହିଁ ତାହେଲେ କେହି ନୁହଁ କାହାର। ସେଇଟା ତ ଠିକ କଥା। ଧର କାଲି ସକାଳେ ତୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତୋ ଗୋଡ ଭାଙ୍ଗିଲା, ତୁ ହସ୍ପିଟାଲରେ ପଡ଼ିଛୁ। ପାଖରେ ସାଙ୍ଗସାଥି, ଭାଇ, ବନ୍ଧୁ, କୁଟୁମ୍ବ କେହି ଠିଆ ହେବେନି। ସେ କଥା ଛାଡେ, ଧର ତୁ ଗୋଟେ ଅଭାବ ଅସୁବିଧାରେ ପଡ଼ିଛୁ, କୌଣସି ଗୋଟେ ପରିସ୍ଥିତିରେ ବ୍ୟାଙ୍କରୁ ଗୋଟେ 10 ଲକ୍ଷ ଟଙ୍କା ଲୋନ କରିଛୁ, ସୁଝି ପାରୁନୁ, କେହି କେହି ଟଙ୍କାଟା ଦେବେନି। ଧର ସେ 10 ଲକ୍ଷ ଟଙ୍କା ସୁଝି ପାରିଲୁନୁ, ଫ୍ରଷ୍ଟ୍ରେସନରେ ଆସିକି ତୁ ଗୋଟେ ବିଷ ଖାଇଦେଲୁ। ହେ, ରୁହ ରୁହ ରୁହ। ମାନେ ତୁମେ କହିବାକୁ କଣ ଚାହୁଁଛ? ଦୁନିଆ କଥା କହିବ ବୋଲି କଣ ସବୁ ଖରାପ ଖରାପ କଥା ସବୁ ମୋ ଆଡକୁ କହୁଛ? ତମ ଆଡକୁ କହୁନ। ହଉ ହଉ ହଉ, ମୋ ଆଡକୁ କହୁଛି, ମୋ ଆଡକୁ କହୁଛି। ଧରିନିଅ କାଲି ସକାଳୁ ମୋ ପାଖରେ ଗୋଟେ 5 କୋଟି ଟଙ୍କା ହେଇଗଲା। ଦେଖି, ମୋ ପଛରେ ସବୁ ମହୁମାଛି ଭଳିଆ ସବୁ ବୁଲିବେ। ସାଙ୍ଗ ସାଥି, ଭାଇ, ବନ୍ଧୁ, କୁଟୁମ୍ବ ସବୁ ନିଜର ହେଇଯିବେ। ସବୁ ଭଲ କଥା ଗୁଡା କଣ ତମ ଆଡକୁ କହୁଛ? ଖରାପ କଥା ସବୁ ମୋ ଆଡକୁ କହୁଛ? ହଉ ହଉ, ତୋ ଆଡୁ ଗୋଟେ ଭଲ କଥାଟେ କହୁଛି, ହେଲା, ତୋ ଆଡକୁ।